Hello everyone, welcome to Ananya Ma'am classes. ପିଲାମାନେ, ମୁଁ ଆଜି ତମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟଟି ଅଛି, ବନ୍ଦେ ଉତ୍କଳ ଜନନୀ, ତାର କ୍ୱେଶ୍ଚିନ୍ ଆନ୍ସର୍ ତମମାନଙ୍କ ସହିତ ଡିସ୍କସନ୍ କରିବି। ଓକେ, ତ କରିବି ମାନେ ଫର୍ଷ୍ଟ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିରେ ଆମେ 28 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଥିରେ କି ପ୍ରଥମ ସରଳାର୍ଥଟି ସରିଛି ଆଉ ଅବଶିଷ୍ଟ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବାକି ଯାହା ବି ରହିଲା, ଏସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ହେଲା? ଆଉ ପିଲାମାନେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ଯେଉଁ ବି ଭିଡ଼ିଓ ମୁଁ ତୁମ କ୍ଲାସ୍ରେ ଅପଲୋଡ଼ କରେ, ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଆଉ ମୋ ଚ୍ୟାନେଲରେ ତୁମେ ଯଦି କ୍ଲାସ୍ 10 ଓଡ଼ିଆକୁ ଯିବ ପ୍ଲେଲିଷ୍ଟରେ, ସେଠି ଯାଇକି ତୁମେ ଦେଖି, ସରି, କ୍ଲାସ୍ 9 ଓଡ଼ିଆକୁ ଯଦି ଯିବ, ସେଠି ଯାଇକି ତୁମେ ଦେଖିପାରିବ ଯେ ତୁମର ସବୁଯାକ କଣ୍ଟେଣ୍ଟ, ଯେଉଁ ଯାହା ବି ମାନେ ଚାପ୍ଟର ସବୁ ଥିଲା ଓଡ଼ିଆର, ତା'ର ସବୁଯାକର କ'ଣ ନା ସବୁଯାକର ମାନେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି ଆଉ ଏବେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ସବୁ ଅପଲୋଡ଼ କରୁଛି। ଠିକ୍ ଅଛି? ଆଉ ପିଲେ, ଆଉ ସେଥିପାଇଁ କହିଦେଉଛି, ଆଉ ତୁମର ଅନ୍ୟାନ୍ୟ ସବଜେକ୍ଟ ବି, ସୋସିଆଲ୍ ସାଇନ୍ସ ବି ମୁଁ ପଢ଼େଇବି, ଇଂଲିଶ ବି ଗ୍ରାମାର ପାର୍ଟ ମୁଁ ଟ୍ରାନ୍ସଲେସନ୍ ପାର୍ଟ ଅପଲୋଡ଼ କରୁଛି। ତୁମେ ମୋ ଚ୍ୟାନେଲ୍ ଗଲେ ଦେଖିପାରିବ। ତୁମ ଏ ଚ୍ୟାନେଲ୍ଟି ତୁମ ପାଇଁ ବହୁତ ବେନିଫିସିଆଲ୍ ହେବ। ସବସ୍କ୍ରାଇବ୍ କରିଥିଲେ ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଓକେ, ଠିକ୍ ଅଛି। ଏବେ ଯିବା, ବିଷୟ ଭିତରକୁ ଯିବା। ଆମେ 28 ନମ୍ବର ପର୍ଯ୍ୟନ୍ତ ଆମର ସରିଥିଲା। ଏବେ 29 ନମ୍ବର ଠାରୁ ଅନୱାର୍ଡ଼ସ୍ ଆମେ ଡିସ୍କସନ୍ କରିବା। ଓକେ, ଦେଖ, 29 ନମ୍ବର ଆମେ ସରଳାର୍ଥ ଗୋଟେ ଦେଖିବା। ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ହେଲା? ଏଟାକୁ ଆମେ କେମିତି ଲେଖନ୍ତି? ତମେମାନେ ତ ଜାଣିଛ ଯେ ସରଳାର୍ଥଟାକୁ କେମିତି ଭାବରେ ଲେଖାଯାଏ ଯେ ଉକ୍ତ ଉତ୍କଳ ସୁରବୀର ଡଟ୍ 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 ଜନନୀ। ଓକେ, ଶଂସିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ସବୁ ସରଳାର୍ଥ ଏଇଭଳି ଭାବରେ ଆରମ୍ଭ କରାଯାଏ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଭୂମିର ଅସୀମ ବୀରତ୍ୱ ଓ ସମଗ୍ର ବିଶ୍ୱରେ ଏହାର ବିଦ୍ୱାନମାନଙ୍କର ପ୍ରଶଂସା ଭାଜନ ବିଷୟକୁ ଉଚ୍ଛ୍ୱସିତ ଭାଷାରେ ଉପସ୍ଥାପନା କରିଛନ୍ତି। ହେଲା ଯେ ଆମ ଏଇ ଯେଉଁ ମାନେ ଆମ ଓଡ଼ିଶାର କେମିତି ମାନେ ବୀରମାନଙ୍କର ଯେଉଁ ବୀରତ୍ୱ ଆଉ ବିଦ୍ୱାନମାନଙ୍କର ପ୍ରଶଂସା ସେ ଏଇ ପଙ୍କ୍ତି ମାଧ୍ୟମରେ କରିଛନ୍ତି। ହେଲା? ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ କରି ଶତ୍ରୁ ରକ୍ତରେ ମାତୃଭୂମିକୁ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ସାହସିକ ଶାସକମାନଙ୍କର ଅପୂର୍ବ ବୀରତ୍ୱ ହେଉଛି ଏହାର ଉଦାହରଣ, ନୁହେଁ କି? ଇତିହାସର ବିଭିନ୍ନ କ୍ଷଣରେ କ'ଣ ହେଇଛି ନା ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ଆଉ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ କ'ଣ କରିଛନ୍ତି ନା ନିପାତ କରି ଶତ୍ରୁର ରକ୍ତରେ ମାତୃଭୂମିକୁ ସେ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ସାହସିକ ଓ ଶାସକମାନଙ୍କ ଅପୂର୍ବ ବୀରତ୍ୱର ହେଉଛି ଉଦାହରଣ। କିଏ? କଳିଙ୍ଗ ଯୁଦ୍ଧର ଖାରବେଳ, ଗଙ୍ଗ ଆଉ କପିଳେନ୍ଦ୍ର ଦେବ। ଠିକ୍ ଅଛି? ସେହିପରି ମାଟିର ଏହି ବିଦ୍ୱାନ, ଜ୍ଞାନୀ ଓ ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ସ୍ନେହଭାଜନ ମଧ୍ୟ ହୋଇପାରିଛନ୍ତି। ମହାନ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଶ୍ୱ ଦରବାରରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ହେଲା? ବୁଝିପାରିଲ ତ? ପ୍ରସଙ୍ଗଟିରେ କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତାବୋଧର ପରିଚୟ ମିଳିଥାଏ। ଓକେ, ଏବେ 30 ନମ୍ବରକୁ ଯିବା ପିଲେ। 30 ନମ୍ବର ଦେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ଏଠି କ'ଣ ହେଇଛି? କବିକୁଳ ମୌଳି ଡଟ୍ ଡଟ୍ ଜନନୀ ଜନନୀ। ଶଂସିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛନ୍ତି, ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଉତ୍କଳ ଜନନୀ କିଭଳି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇପାରିଛନ୍ତି। ହେଲା? କେବଳ ତାଙ୍କର ଶ୍ରେଷ୍ଠ କବିମାନେ ତାଙ୍କର ବନ୍ଦନା କରିଛନ୍ତି, ସେହି ବିଷୟକୁ ବହୁତ ହି ଆବେଗପୂର୍ଣ୍ଣ ଭାବରେ ସେ ଏଠାରେ ବର୍ଣ୍ଣନା କରିଅଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା। ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳିଥାଏ। ହେଲା? ଏବେ ଯିବା ପିଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ। 31 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖ। 31 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ଦେଖ, ଏ କୋଶ୍ଚିନ୍ଟାକୁ ଆମେ କିଭଳି ଭାବରେ ଲେଖିବା। ସବୁ ପଢ଼ିକି ଭଲ ଭାବରେ ମନେ ରଖିଦେବ, ନିଜ ଖାତାରେ ନୋଟ୍ ବି ବନେଇଦେବ, ଯାହାଦ୍ୱାରା କି ତୁମକୁ ବାରମ୍ବାର ଭିଡ଼ିଓ ଦେଖିବାକୁ ପଡ଼ିବନି, ଖାତା ଦେଖିକି ପଢ଼ିବ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆହ୍ୱାନ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଉଦ୍ୟମ କରିବାରେ ବଳିଷ୍ଠ ପ୍ରେରଣାରୁ ବନ୍ଦେ ଉତ୍କଳ ଜନନୀର ସୃଷ୍ଟି। ତେଣୁ ଏହି ଗୀତିକାର ପ୍ରତି ପଦରେ ଦେଶଭକ୍ତିର ଅପୂର୍ବ ନିଦର୍ଶନ, ଯଥା ନିଜ ମାଟି, ନଦ ନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର ପ୍ରତି ଗଭୀର ଆନ୍ତରିକତା ପରିଲକ୍ଷିତ ହୁଏ। ପରାଧୀନତାର ଶୃଙ୍ଖଳ ମଧ୍ୟରେ ସ୍ୱାଧୀନତାର ସ୍ୱାଦ ଚାଖିବାର ଦୁର୍ବାର ଅଭିଳାଷ ପୋଷଣ କରୁଥିବା ଜାତିର ଧମନୀରେ ଦେଶଭକ୍ତିର ପୁଲକ ଜାଗ୍ରତ କରିବାରେ କାନ୍ତକବିଙ୍କର ଶ୍ରମ ସାର୍ଥକ ହୋଇଛି। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ପ୍ରତିଧ୍ୱନିତ ହେଉଥିବା ଏହି ଗୀତିକାରେ ଉତ୍କଳୀୟ ଚେତନାର ଜାଗରଣ, ମାତୃଭୂମିର ଜୟଗାନ ଓ ଜାତୀୟ ଚରିତ୍ର ଗଠନ ପ୍ରେରଣାର ସତତ ବିଦ୍ୟମାନ। ହେଲା, ଏଇଭଳି ଭାବରେ ତୁମେମାନେ ଲେଖିବ। ତାପରେ କ'ଣ? ଉତ୍କଳ ଜନନୀର ପୟୋଧିରେ ପବିତ୍ର ଜଳଧାରା, ସ୍ୱଚ୍ଛ ଜଳ ବିଶିଷ୍ଟ ନଦନଦୀ, ପ୍ରାଣକୁ ଉଲ୍ଲାସିତ କଲାଭଳି ଶୀତଳ ପବନ, ଘଞ୍ଚ ବନାନୀ, ନୀଳ ତରଙ୍ଗ ସଦୃଶ ପର୍ବତମାଳା, ବିସ୍ତୀର୍ଣ୍ଣ ଶ୍ୟାମଳ ଶସ୍ୟକ୍ଷେତ୍ର, ପକ୍ଷୀମାନଙ୍କର କାକଳି ପ୍ରଭୃତି ନୈସର୍ଗିକ ସୁଷମାକୁ କବି ଉଚ୍ଛ୍ୱସିତ ଭାଷାରେ ବର୍ଣ୍ଣନା କରିଛନ୍ତି। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳର ପାରଦର୍ଶିତା ସମଗ୍ର ବିଶ୍ୱରେ ଉଦ୍ଭାସିତ। ଉତ୍ତୁଙ୍ଗ ମନ୍ଦିର, ପବିତ୍ର ତୀର୍ଥସ୍ଥଳୀ, ଋଷି ଉପାସକମାନଙ୍କର ଆବିର୍ଭାବ ଏ ମାଟିର ଆଧ୍ୟାତ୍ମିକତା ଓ ଧର୍ମପ୍ରାଣତା ଗୌରବମୟ ପରମ୍ପରାର ସାକ୍ଷାତ ବହନ କରେ। ଏହାର ଚାରୁକଳା, କାରୁକାର୍ଯ୍ୟ, ନୃତ୍ୟ, ସଙ୍ଗୀତ ବିଶ୍ୱବିଦିତ। ଜନ୍ମଭୂମିର ସ୍ୱାଭିମାନ ଓ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଲାଗି ଉତ୍କଳ ମାତାର କେତେ ଯେ ଦୁର୍ଦ୍ଧର୍ଷ ସାହସୀ ଯୋଦ୍ଧା ରଣଭୂମିରେ ପ୍ରାଣପାତ କରିଛନ୍ତି, ତାର ତୁଳନା ନାହିଁ। ଏହି ମାଟିର କୋଳରେ ବହୁ ବିଦ୍ୱାନ, ମନୀଷୀ, ଜ୍ଞାନୀ ଓ ଗୁଣୀ ଜନ୍ମଗ୍ରହଣ କରି ସମଗ୍ର ବିଶ୍ୱରେ ଏହାର କୀର୍ତ୍ତିକୁ ପ୍ରସାରିତ କରିଛନ୍ତି। ବନ୍ଦେ ମାତରମ୍ ପରି ଏଭଳି ଏକ ଗୀତିକା ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣରେ ଦେଶଭକ୍ତିର ସ୍ଫୁଲିଙ୍ଗ ଜାଗ୍ରତ କରିବାରେ ସମର୍ଥ। କାନ୍ତ, କୋମଳ ଓ ସୁଲଳିତ ଶବ୍ଦ ମାଧ୍ୟମରେ ଦେଶଭକ୍ତି ଏହାର ଉଜ୍ଜ୍ୱଳ ସ୍ତମ୍ଭ ଭାବରେ ଏକ ଗୀତିକାର ଚିର ଅମ୍ଳାନ ହେଇ ରହିବ। ହେଲା ତ, ଏଇଭଳି ଭାବରେ ତମେ ସୁନ୍ଦର ଭାବରେ ଏଇ ଲଙ୍ଗ କୋଶ୍ଚିନ୍ଟିକୁ ଲେଖି ନେବ ଆଉ ପଢ଼ି ବି ନେବ। ହେଲା, ତାପରେ ଦେଖ ପିଲେ, 32 ନମ୍ବରକୁ ଯିବା। ଉତ୍କଳ ଜନନୀ କାହିଁକି ବନ୍ଦନୀୟା? ପଠିତ କବିତା ଅବଲମ୍ବନ କରି ଆଲୋଚନା କର। ବନ୍ଦେ ଉତ୍କଳ ଜନନୀର ଗୀତିକାର କାନ୍ତକବି ଲକ୍ଷ୍ମୀକାନ୍ତ ଜନ୍ମଭୂମି ଉତ୍କଳକୁ ଜନନୀ ଭାବରେ ଗ୍ରହଣ କରି ତାକୁ ଅମୃତମୟୀ ମାତା ରୂପେ ବର୍ଣ୍ଣନା କରିଛନ୍ତି। ଏହାକୁ ଉତ୍କଳ ଭୂମିକୁ ଜନନୀ ଭାବରେ, ମା ଭାବରେ ଗ୍ରହଣ କରିଛନ୍ତି ଏବଂ ଅମୃତମୟୀ ମାତା ରୂପେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ମାତୃଭୂମି ଓ ମାତାକୁ ସ୍ୱର୍ଗାଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାତୃଭୂମିକୁ ଓ ମାଆକୁ ସ୍ୱର୍ଗାଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରିଛି, ସ୍ୱର୍ଗଠାରୁ ବି ବଡ଼। ମାତୃଭାଷା ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହୁଏ ବୋଲି କୁହାଯାଏ। ଯଦି ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପଦରେ ପଡ଼େ, ତାହେଲେ ସେ ଜାତି ଦିନକୁ ଦିନ କ୍ଷୀଣ ହେବାକୁ ଲାଗେ। ତେଣୁ କବି ମାତୃଭୂମି ପ୍ରତି ନିଜ ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦର ବାରମ୍ବାର ବ୍ୟବହାର କରି ତାଙ୍କର ବନ୍ଦନା କରିଛନ୍ତି। ବୁଝିହେଲା? ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ୍ ଭଳି ଏହି ସଙ୍ଗୀତ ପ୍ରତି ଉତ୍କଳୀୟ ହୃଦୟରେ ମାତୃଭୂମି ପ୍ରତି ସମର୍ପିତ ହେବା ପାଇଁ ଜାଗରଣ ସୃଷ୍ଟି କରିଥାଏ। ଇତିହାସର ପ୍ରତି କ୍ଷଣରେ ଶ୍ରେଷ୍ଠ କବିମାନେ ଜନ୍ମଗ୍ରହଣ କରି ମାତୃଭୂମିର ଯଶକୀର୍ତ୍ତିର ବନ୍ଦନା କରିଥାନ୍ତି। କାନ୍ତକବି ନିଜର କାନ୍ତ, କୋମଳ, ସୁଲଳିତ ଶବ୍ଦ ଚୟନ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉତ୍କର୍ଷତା ଅପରୂପ ବର୍ଣ୍ଣନା କରିଅଛନ୍ତି। ହେଲା, ତାପରେ କ'ଣ? ଉତ୍କଳର ସୁନ୍ଦର ଭାଷା ଓ ନୈସର୍ଗିକ ଶୋଭା ସମ୍ପଦକୁ କବି ପ୍ରଶଂସା କରିଛନ୍ତି। ଏହାର ସମୁଦ୍ରର ଜଳଧାରା ପବିତ୍ର, ଉଜ୍ଜ୍ୱଳ ଜଳ ଧାରଣ କରିଥିବା ନଦନଦୀ, ଶ୍ୟାମଳ ସବୁଜିମା, ବୃକ୍ଷରାଜି ଦ୍ୱାରା ଏହା ବେଷ୍ଟିତ ହୋଇଛି। ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ତରଙ୍ଗ ସଦୃଶ ନୀଳ ପର୍ବତମାଳା, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ମୋହିତ କବି ମାତୃଭୂମିର ପ୍ରଶଂସାରେ ଗଦ୍ଗଦ୍ ହୋଇଯାଇଛନ୍ତି। ଉତ୍କଳ ଭୂମିର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପ୍ରତିଭା ସମଗ୍ର ବିଶ୍ୱରେ ଉଦ୍ଭାସିତ ହୋଇଛି। ଏହା ଯୋଗୀ। ଉପାସକମାନଙ୍କର କୁଟୀର, ପବିତ୍ର ତୀର୍ଥସ୍ଥଳୀ, ବିଶିଷ୍ଟ ମହାନ ଆଧ୍ୟାତ୍ମିକ ଭୂମି। ମନ୍ଦିର ମାଳିନୀ ଉତ୍କଳ ବହୁ ତପସ୍ୱୀ, ଧାର୍ମିକ ପ୍ରବକ୍ତାମାନଙ୍କୁ ଆକୃଷ୍ଟ କରିଛି। ଚାରୁକଳା, କାରୁକାର୍ଯ୍ୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଏହାର ଉତ୍କର୍ଷତା ସମଗ୍ର ବିଶ୍ୱରେ ବିଦିତ। ଉତ୍କଳୀୟ ବୀର ଯୋଦ୍ଧାଗଣ ଏହାର ସ୍ପର୍ଦ୍ଧା ଓ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତିଜ୍ଞାବଦ୍ଧ ହୋଇ ଯୁଦ୍ଧଭୂମିରେ ଆତ୍ମବଳି ଦେଇଛନ୍ତି। ଉତ୍କଳ ମାତାର ଯୋଗ୍ୟତମ ସୁତ କବି ପଣ୍ଡିତମାନେ ଇତିହାସର ପ୍ରତିକ୍ଷଣରେ ଜନ୍ମଲାଭ କରି ଏହାର ବନ୍ଦନା କରିଛନ୍ତି ଓ ଏହାର ଯଶକୀର୍ତ୍ତିକୁ ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ କରିଛନ୍ତି। ସେଥିପାଇଁ ଏହି ଭୂମି ଧନ୍ୟା, ବରେଣ୍ୟା ଓ ଚିର ନମସ୍ୟା। ବୁଝିହେଲା ପିଲେ? ଏ କୋଶ୍ଚିନ୍ ଆନ୍ସର୍ ଏଇଭଳି ଭାବରେ ତୁମେମାନେ ଲେଖିବ। ଏବେ ଦେଖ, 33 ନମ୍ବରକୁ ଯିବା। 33 ନମ୍ବର, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। କେମିତି କ'ଣ ଆନ୍ସର୍ ଲେଖିବା ଦେଖ। ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଯଥା ଉତ୍କଳୀୟ ଚେତନାର ଜାଗରଣ, ଅଜ୍ଞତାକୁ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନ ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଭାବେ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଭାବରେ କବି ନିଜ ମାତୃଭୂମିର ଭାଷା, ଜଳ, ସ୍ଥଳ, ଆକାଶ, ପର୍ବତ, ବନ ବନାନୀ, ନୈସର୍ଗିକ ସୁଷମାକୁ ଭୂୟସୀ ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟକୁ ମାତୃଭୂମି ମନସ୍କ କରାଇଥାଏ, ହେଲା, ମାତୃଭୂମି ପ୍ରତି ତାର ଆକୃଷ୍ଟ ବଢ଼ାଇଥାଏ। ଏହି ଭୂମିର ସ୍ୱାଭିମାନ, ବୀରତ୍ୱ, ସ୍ପର୍ଦ୍ଧାକୁ ରୋଚକ ଶବ୍ଦ ମାଧ୍ୟମରେ କବି ପ୍ରକଟ କରିଅଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ, କାରୁକାର୍ଯ୍ୟ, ଆଧ୍ୟାତ୍ମିକତା କିପରି ବିଶ୍ୱ ବିଦିତ ଥିଲା, ତାହା ଏହି ଗୀତିକାରେ ବର୍ଣ୍ଣିତ ହୋଇଛି। ଏଥିରୁ କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତାବାଦର ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ ହେଲା। ଏଥିରୁ କବିଙ୍କର କ'ଣ ନା ସ୍ୱଦେଶ ପ୍ରୀତି ଆଉ ଜାତୀୟତା ଭାବ ମାନେ ଫୁଟିକି ବାହାରୁଛି। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତି କଲ୍ୟାଣ ପାଇଁ ସମସ୍ତେ ଆଗଭର ହେବାକୁ ସେ କ'ଣ କରିଥିଲେ ନା ଆହ୍ୱାନ ଦେଇଥିଲେ ଯେ ଜାତିପ୍ରେମ ବହ୍ନିକୁ ପ୍ରଜ୍ୱଳିତ ନିଜ ଭିତରେ କର ଏବଂ ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତି ସ୍ୱାର୍ଥକୁ ତ୍ୟାଗ କରି ଆହୁତି ଦେଇ ଜାତି କଲ୍ୟାଣ ପାଇଁ ସମସ୍ତେ ଆଗଭର ହୁଅ। ଉତ୍କଳ ଜନନୀଙ୍କର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ମଧ୍ୟରେ ଉତ୍କଣ୍ଠା ଜାଗ୍ରତ ହୋଇଥିଲା। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଦେଶପ୍ରେମର ସ୍ଫୁଲିଙ୍ଗକୁ ଜାଗ୍ରତ କରିବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଉତ୍କଳ ମାତୃକାର ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏ ଜାତିକୁ ବିଶ୍ୱବିଦିତ କରିଥିଲେ, ତାହା ଏହି କବିତାରେ ପ୍ରକାଶିତ ହୋଇଛି। ଏହି ଭୂମିରେ ମହାନ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ମଧ୍ୟ ବିରାଜିତ ହୋଇଅଛି। ହେଲା, ବୁଝିପାରିଲ ତ? ତମେ ଯଦି ଏ ଚାପ୍ଟରଟାକୁ ମୋ ଭିଡ଼ିଓକୁ ଯାଇକି ଭଲ ଭାବରେ ବୁଝିଥିବ, ତାହେଲେ ସବୁ କୋଶ୍ଚିନ୍ ଆନ୍ସର୍ ତମେ ପ୍ରପରଲି ବୁଝିପାରିବ, ସୁନ୍ଦର ଭାବରେ ବୁଝିପାରିବ। ଏହି ଗୀତିକାର ପ୍ରତ୍ୟେକ ଉତ୍କଳୀୟଙ୍କ ଧମନୀରେ ଜାତିପ୍ରୀତି ଜାଗ୍ରତ କରାଇବାରେ ସମର୍ଥ, ଏହା ନିଃସନ୍ଦେହ। କୋମଳ, ସୁଲଳିତ ଓ ସାଙ୍ଗତିକତା ଏହି କବିତାର ହେଉଛି ବିଶେଷତ୍ୱ। ଜୀବନ ଯନ୍ତ୍ରଣାର ଚରମ ଦୁର୍ଦ୍ଦଶାରେ ହୋଇ କାନ୍ତକବି ଋଷି ଦଧିଚିଙ୍କ ପରି ତ୍ୟାଗପୂତ ଜୀବନ ନିର୍ବାହ କରି ଏହି ଜାତିକୁ ଦେଶପ୍ରେମର ମହାନ ମନ୍ତ୍ର ଶିଖେଇ ଦେଇଛନ୍ତି। ହେଲା, ତାପରେ 34 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ଜନନୀଙ୍କ ମହନୀୟତାକୁ ପ୍ରତିପାଦନ କର। ବନ୍ଦେ ଉତ୍କଳ ଜନନୀର ସୃଷ୍ଟି ପରାଧୀନତାର ଶୃଙ୍ଖଳ ମଧ୍ୟରୁ ଏହି ଜାତିର ସ୍ୱାତନ୍ତ୍ର୍ୟ ଓ ସ୍ୱାଧୀନତା ପାଇଁ ଲଢ଼ୁଥିବା ସଂଗ୍ରାମୀମାନଙ୍କ ମନୋବଳକୁ ଦୃଢ଼ କରିବାକୁ ଏହାର ଏହି କବିତାର ଜନ୍ମ। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ପରି ଏହା ଉତ୍କଳ ଜନନୀଙ୍କ ସଂଗ୍ରାମୀ ସନ୍ତାନଙ୍କର ଧମନୀରେ ଦେଶପ୍ରେମର ସ୍ଫୁଲିଙ୍ଗ ସୃଷ୍ଟି କରିପାରିଥିଲା। ମାତୃଭୂମିର ଜୟଗାନ, ବନ୍ଦନା, ପ୍ରଶଂସା ଓ ମହନୀୟତା ବର୍ଣ୍ଣନା କରିବା ଏହି କବିତାର ବୈଶିଷ୍ଟ୍ୟ ଥିଲା। ଯୁଗେ ଯୁଗେ ପୃଥିବୀର ଶ୍ରେଷ୍ଠ କବିମାନେ ନିଜ ମାତୃଭୂମିର ମହନୀୟତାକୁ କବିତାରେ ବର୍ଣ୍ଣନା କରିଥାନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ସେହି କବିମାନଙ୍କ ମଧ୍ୟରେ ଥିଲେ ଅନ୍ୟତମ। ମାତୃଭୂମି ଓ ମାତୃଭାଷାର ପ୍ରତ୍ୟେକ ଜାତିର ଅସ୍ତିତ୍ୱ। ମାତୃଭୂମି ଓ ମାତୃଭାଷା ସଙ୍କଟ ମଧ୍ୟରେ ଗତି କଲେ ସେ ଜାତିର ଅସ୍ତିତ୍ୱ ଲୋପ ପାଏ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ହେଲା, କବି ଉତ୍କଳ ଜନନୀଙ୍କ ଚିରହସ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରି ଉତ୍କଳ ଭୂମିକୁ ଜନନୀ ସ୍ୱରୂପ ଗ୍ରହଣ କରିଛନ୍ତି। ଉତ୍କଳର ସମୁଦ୍ର ଓ ନଦନଦୀ ଜଳଧାରାରେ ପବିତ୍ର, ଘଞ୍ଚ ଅରଣ୍ୟ ବେଷ୍ଟିତ। ଏ ରାଜ୍ୟର ପର୍ବତମାଳା ନୀଳ ତରଙ୍ଗ ସଦୃଶ ପ୍ରତୀୟମାନ ହୋଇଥାଏ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏ ଜାତି ଉତ୍କର୍ଷ ସମଗ୍ର ବିଶ୍ୱବିଦିତ। ଏହି ଭୂମିର ଆକାଶରେ ପକ୍ଷୀମାନଙ୍କର କଳରବ, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର, ନଦୀ ତଟର ଶୀତଳ ମୃଦୁ ପବନ ଓ ସମୁଦ୍ର ନଦୀ ତଟର ତାଳତମାଳ ବୃକ୍ଷରାଜି ଏହାକୁ ମହନୀୟ କରି ଗଢ଼ି ତୋଳିଛି। କାରୁକାର୍ଯ୍ୟପୂର୍ଣ୍ଣ ପବିତ୍ର ଦେବାଳୟ, ତୀର୍ଥସ୍ଥଳୀ ଓ ଯୋଗୀ ଉପାସକମାନଙ୍କ ପୀଠସ୍ଥଳୀ ଏହି ପ୍ରଦେଶ ମହନୀୟତାକୁ ପ୍ରତିପାଦିତ କରେ। ସ୍ୱାଧୀନତା ଓ ସ୍ୱାଭିମାନ ଲାଗି ଉତ୍କଳର ଦୁର୍ଦ୍ଧର୍ଷ ଯୋଦ୍ଧାଗଣ ଆରାତି କୂଳର ରକ୍ତରେ ମାତୃଭୂମିର ବକ୍ଷକୁ ରକ୍ତ ରଞ୍ଜିତ କରିଛନ୍ତି। ଏହି ଭୂମି ମାନବବାଦ, ପ୍ରେମ, ମୈତ୍ରୀ ଓ ଅନେକ ମତବାଦ ଦ୍ୱାରା ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛି। ଏହି ମାଟିର ଯୋଗ୍ୟତମ ସୂତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନ ଓ କାରୁକାର୍ଯ୍ୟ କ୍ଷେତ୍ରରେ ଏ ଜାତିକୁ ସର୍ବୋତ୍କୃଷ୍ଟ କରାଇ ପାରିଥିବାରୁ ଏ ପ୍ରଦେଶର ନାମ ଉତ୍କଳ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ମାତାଙ୍କୁ ଶ୍ରେଷ୍ଠତ୍ୱର ମହନୀୟତା ରୂପେ ବିଚାର କରିଥାନ୍ତି। ସେହିଭଳି ଯେଉଁ ଭୂମିରେ ଭୂମିଷ୍ଠ ହୋଇ, ଯେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ଲାଭ କଲୁ, ଯାହାର ପାଣି, ପବନ, ଫଳ, ପୁଷ୍ପ ଆମ ଶରୀରକୁ ପରିପୁଷ୍ଟ କରୁଛି, ସେହି ମାତୃଭୂମିର ମହନୀୟତା ଓ ସ୍ତୁତି ସର୍ବଦା କାମ୍ୟ, ଏଥିରେ ଦ୍ୱିରୁକ୍ତି ନାହିଁ। ବୁଝିହେଲା ପିଲେ? ତମର ଏଇ ଚାପ୍ଟରଟି ସରିଯାଇଛି। ଆଉ ମୁଁ ପୂର୍ବରୁ ତାର ସର୍ଟ ଟାଇପ୍ ସବୁ ମାନେ ଅପଲୋଡ଼ କରିଦେଇଥିଲି 27 ନମ୍ବର ପର୍ଯ୍ୟନ୍ତ। ତାପରେ ଏବେ ସରଳାର୍ଥ ଏବଂ ଲଙ୍ଗ ଟାଇପ୍ ଏଇଟା ସରିଗଲା। ହେଲା ତ? ଆକୁ ଭଲ ଭାବରେ ପଢ଼ି ନେବ, ବୁଝି ନେବ, ଖାତାରେ ଟିପି ନେବ ଆଉ ଭଲସେ ମନେ ରଖିଦେବ। ଫିର୍ ବି ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟ ବକ୍ସରେ ପଚାରିବ। ହେଲା? ଆଉ ଏତିକିରୁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବି। Thank you, bye.